ନମସ୍କାର, ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ସେଦିନର ସେଇ ଅଭୁଲା ସ୍ମୃତି, ସେଦିନ ସେଇ ମୁହୂର୍ତ୍ତ, ସମୟ ଦିନ 10ଟାରୁ 11ଟା ହେବ ପ୍ରାୟ। ସେଦିନ ସେଇ ଅଭୁଲା ସ୍ମୃତି। ଚିକ୍ ଚିକ୍ ଖରାରେ ଛୋଟ ସହରଟା ରୂପଲି ଖରାର ସେଇ ରୂପଲି ରଙ୍ଗରେ ରଙ୍ଗିଲା ହୋଇଯାଇଥାଏ। ବଜାରର ସେଇ ଆରମ୍ଭରେ ସେଇ କଦମ୍ବ ଗଛ ମୂଳର ସବୁଜ କୋଠା ମନରେ ମୋର ଛବି ହୋଇ, ମନର ଚିତ୍ରପଟରେ ଚିତ୍ର ହୋଇ ରହିଯାଇଥାଏ। ସେଦିନ ସେଇ ସ୍ମୃତି ଅଭୁଲା ହୋଇ ରହିଯିବ ସାରା ଜୀବନ, ସାରା ଜୀବନର ମନରେ ଚିତ୍ର ହୋଇ, ଚିତ୍ରଲେଖା ପରି ରହିଯିବ। ସେଦିନ ଦେଖା ହୋଇଗଲା ଏକ ଝାପ୍ସା ଝାପ୍ସା ଦୂରଟି ଦୂରଟି କପି ପେଷ୍ଟର ଏକ ବିରଳ ଅଭିଚିତ୍ର ଛବି। ବିଲୋହିତ କେଶ, ଗୋଲାପୀ ଓଠ, କଳା ମଚମଚ କେଶ, କଳା ମିଟି ମିଟି ଆଖି ଦୁଇଟି। ମୁହଁରେ ନା ଥାଏ ପାଇବାର ଆଶା, ନା ଥାଏ ଖୋଜିବାର ଉତ୍କଣ୍ଠା, ନା ହଜିଯିବାର ଦୁଃଖ। ସେ ଯେମିତି ବସିଥାଏ, ଯେମିତି ମା ତାରିଣୀ ଶାଳବଣରେ, ମା ଶାଳବଣ ଭଳି ଶାଳବଣରେ ଭକ୍ତଙ୍କ ଅପେକ୍ଷାରେ, ଆଗମନରେ ଚାହିଁ ବସିଥାଏ, ଠିକ୍ ସେହିପରି କାନ୍ଥକୁ ଆଉଜିକି ବସିଥାଏ। ତାକୁ ଦେଖି ଲାଗିଲା, ସେ ଯେମିତି ମୋର ସେଇ ହଜି ଯାଇଥିବା ସେଇ କଳାମାଣିକ। ଆଖିରେ ଥିଲା ଖୁସିର ଅଶ୍ରୁ, ଓଠରେ ଥିଲା ଭଲ ପାଇବାର ଆକର୍ଷଣ, ହାତରେ ଥିଲା କୋଳେଇ ନେବାର ଆନନ୍ଦଦାୟକ ସ୍ନେହ ଓ ଭଲ ପାଇବାର ମମତା। ତା ପାଖକୁ ଗଲି, ଛୋଟ ପ୍ରଣାମଟେ କଲି, ତା ପାଦ ସ୍ପର୍ଶ କଲି। ମୋତେ ଯେମିତି ଲାଗିଲା, ମୋତେ କେଉଁ ମା ବୁଢ଼ୀ ଠାକୁରାଣୀ ଆଶୀର୍ବାଦ କରୁଛି। ମା ବୁଢ଼ୀ ଠାକୁରାଣୀର ପାଦକୁ ସ୍ପର୍ଶ କରିଛି, ସେଇ ଆଶୀର୍ବାଦ ମୋ ପାଇଁ ଚିରସ୍ମରଣୀୟ ହୋଇ ରହିବ। ସମାନ ଚେହେରା, ସମାନ ଢଙ୍ଗ, ସମାନ ଆଖ୍ୟା ମଧ୍ୟ ମୋତେ ଆଜି ବି ବିଚଳିତ କରୁଛି।